ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରତିଷ୍ଠା ସହ ଦୀର୍ଘ 500 ବର୍ଷ ସଂଘର୍ଷର ଅବସାନ ଘଟିଛି। ଭଗବାନଙ୍କ ସୁନ୍ଦର ଓ ଦିବ୍ୟ ମୂର୍ତ୍ତି ସମସ୍ତଙ୍କୁ ମୋହିତ କରିଦେଇଛି। ଦର୍ଶନ କରିବା ପାଇଁ ନିମନ୍ତ୍ରଣ କରାଯାଇଥିବା ଅତିଥି ଅଯୋଧ୍ୟାରେ ପହଞ୍ଚିଥିବା ବେଳେ ସମସ୍ତଙ୍କ ନଜର ଥିଲା ଆମ୍ବାନୀ ପରିବାର ଉପରେ। ମୁକେଶ ଆମ୍ବାନୀ, ତାଙ୍କ ପତ୍ନୀ ନୀତା ଆମ୍ବାନୀ, ଝିଅ ଆଶା ଆମ୍ବାନୀ, ଜ୍ୱାଇଁ ଆନନ୍ଦ ପିରାମଲ, ପୁଅ ଆକାଶ ଓ ଅନନ୍ତଙ୍କ ସମେତ ଦୁଇ ବୋହୂଙ୍କୁ ନେଇ ରାମ ମନ୍ଦିରରେ ପହଞ୍ଚିଥିଲେ। ପୂରା ପରିବାର ପ୍ରଭୁ ରାମଙ୍କର ଦର୍ଶନ କରିବା ସହ ମନ୍ଦିର କାମ ପାଇଁ କିଛି ଟଙ୍କା ଦାନ କରିଥିବା ଜଣାପଡ଼ିଛି। କୁହାଯାଇଛି ଯେ ଆମ୍ବାନୀ ପରିବାର ରାମ ମନ୍ଦିର ଟ୍ରଷ୍ଟକୁ 2.51 କୋଟି ଟଙ୍କାର ଦାନ ଦେଇଛନ୍ତି। ତେବେ ଆମ୍ବାନୀ ପରିବାର ବ୍ୟତୀତ ରଣବୀର କପୁର, ଆଲିଆ ଭଟ୍ଟ, ବିକି କୌଶଲ, କ୍ୟାଟ୍ରିନା କୈଫ, ମାଧୁରୀ ଦୀକ୍ଷିତ, ଆୟୁଷ୍ମାନ, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ରଜନୀକାନ୍ତ, କଙ୍ଗନା ରଣାୱତ, ସଚିନ ତେନ୍ଦୁଲକର ଭଳି ସେଲିବ୍ରିଟି ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଇଥିବା ଦେଖାଦେଇଥିଲା। କଙ୍ଗନା ରଣାୱତଙ୍କ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଖୁସି ହୋଇ ଜୟ ଶ୍ରୀରାମ କହୁଥିବା ଦେଖିବାକୁ ମିଳିଥିଲା। Bureau report, news Odia TV 24।